ଆଜି ଆମ ଷ୍ଟୋରରେ ଗୋଟେ ଛୋଟ ମଟନ ଭୋଜିର ଆୟୋଜନ ହେଇଥିଲା। ମଟନ କଥା ଶୁଣି 5 କିଲୋ ମଟନ ଖାଇବି ମୁଁ। ମୋ ସାଙ୍ଗ କଣ କହିଲେ ଶୁଣିଲ ତ? ସେ ଯେତିକି ଖୁସି ଥିଲା ଆମେ ସମସ୍ତେ ବହୁତ ଖୁସି ଥିଲୁ। ସମସ୍ତେ ହାତ ଧରା ଧରି ଉପରକୁ ଯାଇଥିଲୁ। ଉପରକୁ ଯାଇ ଦେଖୁ ତ ସମସ୍ତେ ଚେୟାର ସଜାଡ଼ିବାରେ ବ୍ୟସ୍ତ ଥିଲେ। ଆମେ ଭାବିଲୁ ଚେୟାର କାହିଁ ସଜାଡ଼ୁଛନ୍ତି, ଦେଖିଲା ବେଳକୁ ଆମ ସମସ୍ତେ ହଳଦୀ ପରିମାନେ ବସିବେ ବୋଲି। ତାପରେ ଟିକେ ଫଟୋ ଉଠି ତାପରେ ଥାଳି ଧରି ମୁଁ ଯାଇଥିଲି, ଭାତ ଆଣିଲି, ମଟନ ଆଣିଲି, କାକୁଡ଼ି ଆଣିଲି, ଟମାଟୋ ଆଣିଲି, ପିଆଜ ଆଣିଲି, ଲଙ୍କା ଆଣିଲି, ଲେମ୍ବୁ ଆଣିଲି, ଲୁଣ ବି ଆଣିଲି, ତା ସହିତ ପାମ୍ପଡ଼ ବି ନେଇ ଆସିଥିଲି। ଥାଳି ପୁରା ଭରପୁର କରି ନେଇ ଆସିଥିଲି। ତାପରେ ଯାଇଥିଲି ସେପଟେ ଦେଖିବା ପାଇଁ। ସେପଟେ ତାଙ୍କର ଥିଲା ମସରୁମ୍, ପନିର, ସବୁ କିଛି ଥିଲା। ସେମାନେ ସାଧା ଖାଇବେ। ତାପରେ ଭୋକ ନ ସମ୍ଭାଳି ପରେ ଗୋଟେ କଣରେ ବସି ପାମ୍ପଡ଼କୁ କୁଡ଼କୁଡ଼ କୁଡ଼କୁଡ଼ କରି ଚୋବେଇ ଦେଇଥିଲି। ତାପରେ ମଟନ ଆଉ ଭାତ ଗୋଳେଇକିନା ହାଉଁ ହାଉଁ କରି ଖାଇ ଦେଇଥିଲି। ଖାଇସାରିଲା ପରେ ଟିକେ ଦେଖିଦେଉଥିଲି ଚାରିଆଡ଼େ। ତାପରେ ଟିକେ ଅନେଇ ଦେଇଥିଲି। ତାପରେ ଟିକେ ସମସ୍ତଙ୍କ ସହିତ ଟିକେ ଭିଡ଼ିଓ କରିଦେଇଥିଲି, କାରଣ ମେମୋରି ରହିବା ପାଇଁକା। ତାପରେ ଖାଇସାରିଲା ପାଣି ଗିଲାସେ ପିଇ ଭାଇଙ୍କ ସହିତ ଘରକୁ ଆସିଥିଲି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ।